ଗୋଟେ ସରକାର, କେନ୍ଦ୍ରର ମୋଦି ସରକାର, ଯିଏକି ଲକ୍ଷ୍ୟ ରଖିଛନ୍ତି ଯେ 2022 ସୁଦ୍ଧା ସମସ୍ତ ଗରିବଙ୍କ ମୁଣ୍ଡ ଉପରେ କୋଠା ଘରର ଛାତ ରହିବ। ହେଲେ ଆଉ ଗୋଟେ ସରକାର, ରାଜ୍ୟର ବିଜେଡି ସରକାର, ଯାହାର ଲକ୍ଷ୍ୟ ସେହି ଗରିବଙ୍କ ଘରର ଟଙ୍କାକୁ ଲୁଟ୍ କରି ଖାଇଯିବେ। ସେପଟେ ମୋଦି ସରକାର 26 ଲକ୍ଷ ଘର ପାଇଁ ଓଡ଼ିଶାକୁ କୋଟି କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପଠାଇଥିବା ବେଳେ ଏପଟେ ବିଜେଡି ସରକାର ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ନିଜ ପ୍ରିୟ ପ୍ରୀତିରେ ଅଯୋଗ୍ୟମାନଙ୍କୁ ବାଣ୍ଟୁଛନ୍ତି। ସେପଟେ କେନ୍ଦ୍ର ଅର୍ଥ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଗରିବମାନଙ୍କ ଆବାସ ଟଙ୍କା ତାଙ୍କ ଜନଧନ ଯୋଜନା ଆକାଉଣ୍ଟରେ ପଠାଇବା ପାଇଁ କହୁଥିବା ବେଳେ ଏପଟେ ରାଜ୍ୟ ସରକାର ଭ୍ରଷ୍ଟାଚାରକୁ ସହଜରେ କରିବା ପାଇଁ ତାକୁ ନଗଦ ଟଙ୍କା କାରବାର କରି ମହା ଲୁଟ୍ରେ ଲାଗିଛନ୍ତି। କେଉଁଠି ହିତାଧିକାରୀଙ୍କ ଜାଗାରେ ଅଯୋଗ୍ୟମାନେ ନିଜ ବାପାଙ୍କ ନାମରେ ଟଙ୍କା ଉଠିଲେଣି ତ ପୁଣି କୋଉଠି ଘର ଆଦୌ ନାହିଁ, ହେଲେ ଟଙ୍କା ମଞ୍ଜୁର ହେଇ ଖର୍ଚ୍ଚ ହେଇଯାଇଛି। ପୁଣି କୋଉଠି ଅଧା ଖଣ୍ଡିଆ ଘର ହୋଇ ପୁରା ଟଙ୍କା ଖର୍ଚ୍ଚ ହେଇଯାଉଛି ତ ପୁଣି କିଛି କିଛି ଜାଗାରେ ଆବାସ ଘର କାନ୍ଥରେ ନିଜ ଯୋଜନା ବିଜୁ ପକ୍କା ଘରର ପୋଷ୍ଟର ଲଗାଇଛନ୍ତି। ଓଡ଼ିଶାରେ ଏମିତି 8ରୁ 9ଟି ଜିଲ୍ଲା ଅଛି, ଯୋଉଠି ଆଦୌ ଗୋଟେ ବି ଘର ତିଆରି ହୋଇନାହିଁ। ଏକଥା ଆମେ କହୁନୁ, କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ କହୁଛି। ଏମିତି 97 ହଜାରରୁ ଉର୍ଦ୍ଧ୍ୱ ଘରେ ଗୃହ ନିର୍ମାଣ କେଳେଙ୍କାରୀ ଦେଖିବାକୁ ମିଳିଛି। ହିସାବ କଲେ ପାଖାପାଖି 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଭ୍ରଷ୍ଟାଚାର ଓଡ଼ିଶା ସରକାର ଆବାସ ଯୋଜନାରେ କରିଛନ୍ତି। ଗରିବଙ୍କ ଭତ୍ତା ଖାଇଲ, ରାସନ ଖାଇଲ, ଶେଷରେ ଗରିବଙ୍କ ଘର ଟଙ୍କା ବି ଖାଇଗଲ।